ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ମୁଁ ଆଜି ବାଇଗଣର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟା ବିଲକୁଲ ନୂଆ। ଆପଣମାନେ କେବେ ବି ଭାବିନଥିବେ ବାଇଗଣକୁ ଏମିତି ବି କରିକି ଖାଇପାରିବେ। ସାଧାରଣତଃ ବହୁ ଜଣ ଲୋକ ଅଛନ୍ତି ଯେଉଁମାନଙ୍କୁ ବାଇଗଣ ଖାଇବାକୁ ବିଲକୁଲ ପସନ୍ଦ ଲାଗେନି, କିନ୍ତୁ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ କରିବା ମଧ୍ୟ ବହୁତ ସହଜ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ମଧ୍ୟ ଫ୍ରିରେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟା ବାଇଗଣ ନେଇଛି। ବାଇଗଣକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିନେବା। ଗ୍ରେଟର ବଡ଼ କଣା ଯେଉଁ ପଟେ ଥିବ, ସେଇପଟେ ଆପଣ ଏମିତି ଗ୍ରେଟ୍ କରିନିଅନ୍ତୁ। ଏମିତି କରିକି ମୁଁ ଦୁଇଟା ବାଇଗଣକୁ ଭଲ ଭାବରେ ଗ୍ରେଟ୍ କରିନେବି। ଦେଖନ୍ତୁ, ଗୋଟେ ବାଇଗଣକୁ ଗ୍ରେଟ୍ କରିନେଲି। ଏମିତି କରିକି ଆଉ ଗୋଟେ ବାଇଗଣକୁ ବି ଗ୍ରେଟ୍ କରିନେବା। ବର୍ତ୍ତମାନ ବାଇଗଣକୁ ଗ୍ରେଟ୍ କଲା ପରେ ଏଥିରେ ଆମେ ମସଲା ପକାଇବା। ଏଥିରେ ପକାଇଦେଲି 1 ଟିସ୍ପୁନ୍ ଜିରା, ଅଧା ଟିସ୍ପୁନ୍ ହଳଦୀ ପାଉଡ଼ର, 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ, କାଟିକି ରଖିଥିବା ଚୁନା ଚୁନା କରିକି କଞ୍ଚା ଲଙ୍କା। ରାଗ ଆପଣଙ୍କର ପସନ୍ଦ ହିସାବରେ କମ୍ ବେଶୀ ଆପଣ କରିପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କାଟିକି ରଖିଛି, ତାକୁ ବି ପକାଇଦେବା। 3 ବଡ଼ ଚାମଚ ବେସନ ପକାଇଦେବା। ସ୍ୱାଦ ହିସାବରେ ଲୁଣ ପକାଇବା। ହାତରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବାଇଗଣରେ ଏମିତି ଗୋଟେ ନୂଆ ରେସିପି, ଆପଣ କେବେ ଭାବିନଥିବେ ବାଇଗଣରେ ଏମିତି କରିପାରିବେ ବୋଲି, ଯେଉଁଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ଆକୁ ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ ଆଉ କେହି ବି ଜାଣିପାରିବେନି ଆପଣ ଏଇଟା ବାଇଗଣରେ ତିଆରି କରିଛନ୍ତି ବୋଲି। ଦେଖନ୍ତୁ, ସବୁଯାକ ଗୋଳେଇ ଦେଲା ପରେ ଏଥିରେ କାଟିକି ରଖିଥିବା ଚୁନା ଚୁନା କରି ଧଣିଆ ପତ୍ର ପକାଇଦେଲି। ଟିକେ ଫ୍ଲେଭର ଆସିବ, ଖାଇବାକୁ ବି ଭଲ ଲାଗିବ। ଏଠି ମୁଁ ପ୍ୟାନ୍ରେ ତେଲକୁ ଗରମ କରୁଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏମିତି ଛୋଟ ଛୋଟ ବଲ୍ ତିଆରି କରିନିଅନ୍ତୁ। ହାତରେ ଏମିତି ପ୍ରେସ୍ କରିନିଅନ୍ତୁ। ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି, ମିଡ଼ିୟମ୍ ରହିବ। ଏମିତି କରିକି ମୁଁ ଫ୍ରାଏ କରିନେବି ସବୁଯାକ। ଚାହିଁଲେ ଆହୁରି କମ୍ ତେଲରେ ବି ଆପଣ ଏଇଟା କରିପାରିବେ, ଅଳ୍ପ ତେଲ ପକାଇ ବି କରିପାରିବେ। ଦେଖନ୍ତୁ, ଏମିତି କରିକି ସବୁଯାକ ପକାଇଦେଲି ତେଲରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରାହେବ, ବେଶୀ ହାଇ ଫ୍ଲେମ୍ରେ କରିବାନି, କାହିଁକିନା ଯଦି ଆମେ ହାଇ ଫ୍ଲେମ୍ରେ କରିଦେବା, ସାଙ୍ଗେ ସାଙ୍ଗେ ତଳୁ ଜଳିଯିବ ଆଉ ଭିତରଟା କଞ୍ଚା ରହିବ, ଉପରଟା କ୍ରିସ୍ପି ହେଇଯିବ, ଯେଉଁଟା ଖାଇବାକୁ ଜମା ଟେଷ୍ଟ ଲାଗିବନି। ସେଥିପାଇଁ ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଏଇଟା ହେବ, ବହୁତ କ୍ରିସ୍ପି ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତେଣୁ ଯେତେବେଳେ ଏଇଟା ଫ୍ରାଏ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖନ୍ତୁ। ଗୋଟେ ପଟେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ ଓଲଟେଇବା। ଯଦି ଚାହିଁବେ, ଏଇଟା ଯେତେବେଳେ ଗୋଳଉଛନ୍ତି, ଆଉ ଟିକେ କ୍ରିସ୍ପି କରିବାକୁ ଯଦି ଇଚ୍ଛା ହେବ, ତାହେଲେ ଚାହିଁଲେ ଏଥିରେ 1 ଚାମଚ ଚାଉଳ ଗୁଣ୍ଡ ପକାଇ ପାରିବେ, ନହେଲେ 1 ଚାମଚ କର୍ଣ୍ଣଫ୍ଲୋର୍ ବି ଆପଣ ଆଡ଼୍ କରିପାରିବେ, ଯାହାଫଳରେ ଏଇଟା ଆହୁରି କ୍ରିସ୍ପି ହେବ ଖାଇବାକୁ। ଏମିତି କରିକି ଗୋଟେ ପଟେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଆକୁ ଓଲଟେଇ ଦେଉଛି। ଦେଖନ୍ତୁ, ସବୁଯାକ ଏମିତି ଓଲଟେଇ ଦେବା। ଆର ପଟଟା ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଫ୍ରାଏ କରିବା। ଓଲଟେଇ ଓଲଟେଇକି ଭଲ ଭାବରେ ଚାରିପଟେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ କାଢ଼ିଦେବା। କେତେ ବଢ଼ିଆ ରେସିପି! ଆପଣମାନେ ଗରମ ଗରମ ଭାତ ସାଙ୍ଗରେ ଆକୁ ଖାଇବେ, ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବାକୁ। ଏଇଟା ବାଇଗଣର ପୁରା ନୂଆ ରେସିପିଟା, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଥରେ। ବର୍ତ୍ତମାନ ଆର ପଟଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଓଲଟେଇ ଓଲଟେଇକି ସବୁପଟେ ଭଲ ଭାବରେ ଯେମିତି କ୍ରିସ୍ପି ହେଇଯିବ ଆଉ ସବୁଯାକ ଭଲ ଭାବରେ ଫ୍ରାଏ ହେଇଯିବ, ସେମିତି ଆମେ ଫ୍ରାଏ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଇନା ଓଲଟେଇ ଦେଉଛି। ତଳପଟଟା ବି ଗୋଲ୍ଡେନ୍ ବ୍ରାଉନ୍ ବଢ଼ିଆ ଭାବରେ ହେଇଗଲାଣି। ଆଉ ଟିକେ ଉପର ପଟଟାକୁ ଗୋଲ୍ଡେନ୍ ବ୍ରାଉନ୍ ଆଉ ଟିକେ କରିବା, ଆଉ ଟିକେ କ୍ରିସ୍ପି ହେବ। ଏମିତି କରିକି ସବୁ ପଟେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ବାଲା ତାକୁ ଫ୍ରାଏ କରିବି ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ହେଇଗଲାଣି। ଏଇନା ଗୋଟେ ପ୍ଲେଟ୍କୁ ଆକୁ ମୁଁ କାଢ଼ି ଦେଉଛି। ଦେଖିଲେ, କେତେ ଇଜିଲି ଆପଣ ଏଇ ରେସିପିଟା କରିପାରିବେ, ଖାଇବାକୁ ଯେଉଁଟା ବହୁତ ଭଲ ଲାଗିବ। ଯାହାକୁ ବି ଖାଇବାକୁ ଦେବେ, କେହି ବି ବିଶ୍ୱାସ କରିବେନି ଆପଣ, ବହୁତ ମଜା ଆସିବ। ନହେଲେ ଇଭିନିଂ ସ୍ନାକ୍ସରେ ବି ୟାକୁ ଖାଇପାରିବେ ଆପଣ। ଗରମ ଗରମ ଭାତ ନହେଲେ ସନ୍ଧ୍ୟା ଟାଇମ୍ରେ ବି ଖାଇପାରିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।